ମଧ୍ୟପ୍ରଦେଶର ଦେଓବନ୍ଦରେ ଏନ୍ଆଇଏ ପୁଣି କଲା ରେଡ୍। ବଙ୍ଗଳାଦେଶର ଆତଙ୍କବାଦୀ ସଂଗଠନ ଜେଏମ୍ବି ପାଇଁ ଭର୍ତ୍ତି ମାମଲାରେ କାର୍ଯ୍ୟାନୁଷ୍ଠାନ। ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ ପରେ ୟୁପି ପୋଲିସ ମଧ୍ୟ ଆକ୍ସନ ମୋଡ୍ରେ। ଉତ୍ତରପ୍ରଦେଶର ଦେଓବନ୍ଦରେ ଆତଙ୍କବାଦୀ କାର୍ଯ୍ୟକଳାପ କେନ୍ଦ୍ର ହୋଇଥିବା ନେଇ ଅନେକ ଥର ଅଭିଯୋଗ ହୋଇଛି। ଅନେକ ଥର ଇସଲାମୀ ଆତଙ୍କବାଦୀଙ୍କୁ ଉତ୍ତରପ୍ରଦେଶ ପୋଲିସ ଓ ଏଟିଏସ୍ ଆଦି ସଂସ୍ଥାମାନେ ଦେଓବନ୍ଦରୁ ଗିରଫ କରିସାରିଛନ୍ତି। ବଙ୍ଗଳାଦେଶୀ ଆତଙ୍କବାଦୀ ସଂଗଠନ ଜମାତ ଉଲ୍ ମୁଜାହିଦିନ ବଙ୍ଗଳାଦେଶ ବା ଜେଏମ୍ବିକୁ ନେଇ ଦେଓବନ୍ଦ ଏବେ ପୁଣି ଥରେ ଚର୍ଚ୍ଚାରେ ଅଛି। ରାଷ୍ଟ୍ରୀୟ ସୁରକ୍ଷା ଏଜେନ୍ସି ବା ଏନ୍ଆଇଏର ଟିମ୍ ଦେଓବନ୍ଦଠାରେ ଦୁଇଟି ସ୍ଥାନରେ ବଙ୍ଗଳାଦେଶୀ ନାଗରିକମାନଙ୍କ ସହ ଜଡ଼ିତ ମାମଲାରେ ଚଢ଼ଉ କରୁଛି। ବଙ୍ଗଳାଦେଶୀ ନାଗରିକମାନେ ଏଠାରେ ଜମାତ ଉଲ୍ ମୁଜାହିଦିନ ବଙ୍ଗଳାଦେଶର ବିଚାରଧାରାକୁ ଭାରତରେ ପ୍ରଚାର ପ୍ରସାର କରୁଥିବା ନେଇ ସୂଚନା ମିଳିବା ପରେ ଏହି ଚଢ଼ାଉ କରାଯାଇଛି। ଏହି ଲୋକମାନେ ମୁସଲମାନ ଯୁବକମାନଙ୍କୁ ଭାରତ ବିରୋଧରେ ଜିହାଦ କରିବାକୁ ପ୍ରବର୍ତ୍ତାଉଥିଲେ। ମିଳିଥିବା ସୂଚନା ଅନୁସାରେ ଏନ୍ଆଇଏ ଟିମ୍ ଦେଓବନ୍ଦର ଖାନକାହ ପୋଲିସ ଫାଣ୍ଡି ଅଧୀନରେ ଆସୁଥିବା ଦାରୁଲ ଉଲୁମ ୱାକଫ ଅଞ୍ଚଳରେ ଥିବା ଏକ ଜନସେବା କେନ୍ଦ୍ରର ପରିଚାଳକ ମୁସ୍ତକିମ ହାଜତକୁ ନେଇ କୌଣସି ଗୁପ୍ତ ସ୍ଥାନରେ ପଚରାଉଚରା କରିଛି। ଅଭିଯୁକ୍ତ ଜଣଙ୍କୁ ଜାଲି ଆଧାର କାର୍ଡ ଓ ଜାଲି ପାସପୋର୍ଟ ତିଆରି କରିବା ମାମଲାରେ ଗିରଫ କରାଯାଇଛି। ତା'ର କମ୍ପ୍ୟୁଟର ସମେତ ଅନ୍ୟ ଜିନିଷଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତି ଜଣକ ମୁଜଫରପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଏନ୍ଆଇଏ ପକ୍ଷରୁ କୁହାଯାଇଛି ଯେ ଏହି ମାମଲା ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଜେଏମ୍ବି ସହ ସମ୍ପର୍କିତ 6 ଜଣ ସକ୍ରିୟ ଆତଙ୍କବାଦୀଙ୍କ ଗିରଫଦାରୀ ସହ ଜଡ଼ିତ। ଏଥିମଧ୍ୟରୁ 3 ଜଣ ବଙ୍ଗଳାଦେଶୀ ଅନୁପ୍ରବେଶକାରୀ ମଧ୍ୟ ଅଛନ୍ତି। ଏମାନେ ଦେଓବନ୍ଦ ମାଦ୍ରାସାରେ ଜାଲ୍ ପ୍ରମାଣପତ୍ର ଆଧାରରେ ପଢ଼ୁଥିଲେ। ଗତ ମାର୍ଚ୍ଚ ମାସରେ ଏଟିଏସ୍ର ଏକ ଟିମ୍ ଭୋପାଳଠାରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 6 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଥିଲେ। ଏମାନେ ଦେଓବନ୍ଦରେ ରହି ଭାରତ ବିରୁଦ୍ଧରେ ଜିହାଦ କରିବାକୁ ମୁସଲମାନ ଯୁବକମାନଙ୍କୁ ପ୍ରବର୍ତ୍ତାଉଥିଲେ। ଯୁବକମାନଙ୍କୁ ଆତଙ୍କବାଦୀ କରିବାକୁ ସେମାନେ କାମ କରୁଥିଲେ। ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ ପରେ ଏବେ ଉତ୍ତରପ୍ରଦେଶ ପୋଲିସ ମଧ୍ୟ ଆକ୍ସନ ମୋଡ୍ରେ ଆସିଛି। ଉତ୍ତରପ୍ରଦେଶ ପୋଲିସ ସ୍ପଷ୍ଟ କରିଛି ଯେ ଦେଓବନ୍ଦ ମାଦ୍ରାସାରେ ପଢ଼ୁଥିବା ବାହାର ଛାତ୍ରମାନଙ୍କର ପୁଣି ଥରେ ଯାଞ୍ଚ କରାଯିବ। ପୋଲିସ ସମସ୍ତଙ୍କର ପୁଣି ଥରେ ଭେରିଫିକେସନ କରିବ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।